ପ୍ରାଇମ୍ ତାଲିକାରେ ପ୍ରଭାବଶାଳୀ ମୋଦି, ବିଶ୍ୱର 100 ପ୍ରଭାବଶାଳୀଙ୍କ ଭିତରେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପ, ଜିନପିଙ୍ଗ ଆଉ ମୋଦି ହେଲେ ସବୁଠାରୁ ଅଧିକ ପ୍ରଭାବଶାଳୀ। ଲିଷ୍ଟରେ ମୋଦିଙ୍କ ସମେତ ଅନ୍ୟ 5 ଭାରତୀୟ ମଧ୍ୟ ସାମିଲ। 2020ରେ ବିଶ୍ୱର ସବୁଠାରୁ ପ୍ରଭାବଶାଳୀ 100 ଲୋକଙ୍କ ତାଲିକା ପ୍ରକାଶ କରିଛି ଆମେରିକାର ଟାଇମ୍ ମ୍ୟାଗାଜିନ୍। ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥାନ ପାଇଛନ୍ତି। ଏହା ବ୍ୟତୀତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସ୍ଥାନ ପାଇଛନ୍ତି। ତେବେ ଆମେରିକାରୁ ପ୍ରକାଶିତ ହେଉଥିବା ଟାଇମ୍ ମ୍ୟାଗାଜିନ୍ 2019ରେ ମଧ୍ୟ ପ୍ରଭାବଶାଳୀ ନେତା ତାଲିକାରେ ସ୍ଥାନ ଦେଇଥିଲା। 2012, 2015 ଓ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଏହି ମ୍ୟାଗାଜିନ୍ ଏହାର ମୁଖ୍ୟ ପୃଷ୍ଠାରେ 2 ଆର୍ଟିକଲ ମଧ୍ୟ ଛାପିସାରିଛି। ଅନ୍ୟପଟେ ଏହି ତାଲିକାରେ ଗୁଗୁଲ ସିଇଓ ସୁନ୍ଦର ପିଚାଇ, ବଲିଉଡ କଳାକାର ଆୟୁଷ୍ମାନ ଖୁରାନା, ଏଚ୍ଆଇଭି ଗବେଷକ ରବୀନ୍ଦ୍ର ଗୁପ୍ତା, ଆମେରିକାର ଉପରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍ ମଧ୍ୟ ସାମିଲ ଅଛନ୍ତି। କେବଳ ଏତିକି ନୁହେଁ, ଶାହିନବାଗ ପ୍ରଦର୍ଶନର ଅଂଶ ହୋଇଥିବା ବିଲକିସ୍ ଦାଦି ବା ଦବଙ୍ଗ ଦାଦି ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ। ସେହିପରି ଆମେରିକାର ସଂକ୍ରାମକ ରୋଗ ବିଶେଷଜ୍ଞ ଆନ୍ଥୋନି ଫୋସି ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଏହା ବ୍ୟତୀତ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନ, ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମର୍କେଲଙ୍କ ନାମ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛି। ବ୍ୟୁରୋ ରିପୋର୍ଟ, ଅଲଗସ୍ ନ୍ୟୁଜ୍।